କାଦୁଅ ପଚପଚ ରାସ୍ତା, ସାମାନ୍ୟ ଅସାବଧାନତାରେ ଗୋଡ଼ ଖସିବାର ଭୟ, ବାଇକ୍ ହେଉ କି ଅଟୋ ଗଡ଼ିବା ମୁସ୍କିଲ, ଆଉ ଚାଲିକି ଗଲେ ଖସିଯିବାର ଭୟ। ଏ ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ବରେଇଗୁଡ଼ା ପଞ୍ଚାୟତ ରାସ୍ତା, ପଞ୍ଚାୟତର ଚାରୋଟି ଗ୍ରାମବାସୀଙ୍କ ଲାଇଫ୍ ଲାଇନ। ବର୍ଷା ଦିନରେ ଏହି ପଞ୍ଚାୟତ ଦେଇ ଯାଇଥିବା ନାଳରେ ବଢ଼ି ଆସେ, ଆଉ ଯାତାୟତ ବିଚ୍ଛିନ୍ନ ହୋଇପଡ଼େ। ଗୋଟେ ଯଦି ପେସେଣ୍ଟ ଆମର ଗର୍ଭବତୀ ଆମେ ନେଉଛୁ, ତାକୁ ଚଲେଇକି ବୁହିକି ଆମେ ପାର କରୁଛୁ, ଆଉ ବଡ଼ ଅସୁବିଧା ହେଉଛି ଆଜ୍ଞା। ଆମର ଏ ରାସ୍ତାଟା ହେଲେ ଭଲ ହୁଅନ୍ତା। ରୋଡ଼ ଯିଏ ବନାଉଥିଲା ସେ ରୋଡ଼ ଏପର୍ଯ୍ୟନ୍ତ ତାର ଆଉ କିଛି କରିପାରିଲା ନାହିଁ, ପିଚୁ ହେଇପାରିଲା ନାହିଁ, କିଛି ନାହିଁ, ସେ ତାର ଦେଖା ଦର୍ଶନ ନାହିଁ। ପଞ୍ଚାୟତ ରାସ୍ତା ନିର୍ମାଣ ପାଇଁ ଓମ୍ବାଡୋସି ପାଣ୍ଠିରୁ 94,90,000 ବ୍ୟୟ ଅଟକଳ ହୋଇଥିଲା। ଏହାପରେ ରାସ୍ତା ଓ ପୋଲ ନିର୍ମାଣ ପାଇଁ ଫଳକ ଲାଗିଲା, ମାତ୍ର ଆରମ୍ଭ ହେଲାନି କାମ। ଫଳରେ କାଦୁଅ ପଚପଚ ରାସ୍ତା ଦେଇ ଯା ଆସ କରୁଛନ୍ତି ଲୋକେ, ପିଲାଠୁ ବୁଢ଼ା ବିପଦ ସଂକୁଳ ଅବସ୍ଥାରେ ଏ ରାସ୍ତା ଦେଇ ଯା ଆସ କରୁଛନ୍ତି। ଟେଣ୍ଡର ବହୁତ ଲୋକ ନେଇ ସାରିଲେଣି, କିନ୍ତୁ ବର୍ତ୍ତମାନ ସେ ରାସ୍ତା ସକ୍ସେସଫୁଲ ହେଇନି। ଆଜି ଆମେ ଯେଉଁ ଅବସ୍ଥାରେ ଆସୁଛୁ, ପଢ଼ୁଛୁ ଉଠୁଛୁ, ଆଜି ରୋଗୀ ଗୁଡ଼େ ଯାଇପାରୁନି, ଆଜି କ'ଣ ଲୋକ ଗୁଡ଼େ ଆଜି ସ୍କୁଲ ଗୁଡ଼େ ଯାଇପାରନ୍ତି ପିଲାମାନେ। ଆମେ ଯାଇକି କଲେକ୍ଟର ସାର୍ଙ୍କୁ ବି କହିଥିଲୁ, ଭେଲ ବୋଲି ଯେଉଁ ବିଡ଼ିଓକୁ ବି କହିଥିଲୁ, ଆଉ ସେ କିଛି ବୁଝୁନାହାନ୍ତି, ଖାଲି ଆଜ୍ଞା ବୋର୍ଡ଼ ମାରିଦେଇଛନ୍ତି ଏତିକି ଲକ୍ଷ ଟଙ୍କା ସାଙ୍କସନ୍ ହେଇଛି ବୋଲି, କିନ୍ତୁ କାମ ଆଜ୍ଞା ଟୋଟାଲି ହେଇପାରୁନି। ସରକାରଙ୍କୁ ମୁଁ ଏତିକି ଗୁହାରି କରୁଛି, କମସେ କମ ଆମର ପୁଲିଆଟା ଆଉ ରାସ୍ତା ଟିକେ ଆଉ କରନ୍ତୁ। ଉପାନ୍ତ ଅଞ୍ଚଳକୁ ଯୋଗାଯୋଗ ପାଇଁ ବିଭିନ୍ନ ଯୋଜନା ହେଉଛି, ମାତ୍ର ଏହା ହେଉଛି ବାସ୍ତବ ଚିତ୍ର, ନା ପହଞ୍ଚୁଛି ଯୋଜନା ନା ପହଞ୍ଚୁଛି ବିକାଶ। ବାରମ୍ବାର ପ୍ରଶାସନକୁ ଗୁହାରି କଲେ ମଧ୍ୟ ନିଦା ବିଷ୍ଣୁ ସାଜିଛି ଜିଲ୍ଲା ପ୍ରଶାସନ। ଦେଖାଯାଉ, ସମୟ ହିଁ କହିବ କେବେ ଏହି ପଞ୍ଚାୟତବାସୀଙ୍କର ଦୁଃଖ ଦୂର ହେଉଛି। କେନ୍ଦୁଝର ଜିଲ୍ଲାରୁ କ୍ୟାମେରାମ୍ୟାନ୍ ସତ୍ୟବାନଙ୍କ ସହିତ ମାଷ୍ଟର ସରିନମ ଅର୍ଗସ ନେଉଛୁ।